ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଈଶ୍ୱରପୁର ପଞ୍ଚାୟତରେ ପବିତ୍ର ଘୋଷଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଠାରେ ବଳଭଦ୍ର, ଦେବୀ ସୁଭଦ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଅଲଗା ଅଲଗା ତିନି ଗୋଟି ରଥ ପ୍ରସ୍ତୁତ କରାଯାଇଥାଏ। ପୂର୍ବ ପରମ୍ପରା ଅନୁସାରେ ଠାକୁରଙ୍କୁ ପହଣ୍ଡି ବିଜେ କରାଯାଇ ରଥରେ ରଖାଯାଇଥାଏ। ତା ପରଦିନ ରଥ ଟଣା ଯାଇ ମାଉସୀମା ମନ୍ଦିରକୁ ନିଆଯାଇଥାଏ। ଏହି ସମୟରେ ଭଜନ କୀର୍ତ୍ତନରେ ଉଛୁଳି ପଡ଼େ ଗାଁ ରଥଦାଣ୍ଡ। ମେଳା ମହୋତ୍ସବ ମଧ୍ୟ ବହୁତ ଭଲ ଭାବରେ ଆରମ୍ଭ ହୁଏ। ଏଇ ପାଖାପାଖି ଏଠି 10-15 ପଞ୍ଚାୟତରୁ ଏଠି ଲୋକ ସମାଗମ ହୁଏ ଏବଂ ଏଠି ବର୍ଷା ହେଲେ ମଧ୍ୟ ଏଠି ଲୋକ ସଂଖ୍ୟା କେବେ ବି କମ୍ ହୁଅନ୍ତି, ପାଖାପାଖି 15-20 ହଜାର ଏଠି ଲୋକ ସମାଗମ ହୁଏ। ଏହି ରଥକୁ ଟାଣିବା ପାଇଁ ଦୂର ଦୂରାନ୍ତରୁ ଲୋକମାନେ ଆସିଥାନ୍ତି। ରଥଯାତ୍ରା ଠାରୁ ଆରମ୍ଭ କରି ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଏଠାରେ ପ୍ରବଳ ଜନସମାଗମ ହୁଏ। ଏହି 9 ଦିନ ବ୍ୟାପୀ ଦୋକାନ ବଜାର ସହିତ ଏଠାରେ ମେଳା ବସିଥାଏ। ଏହା ସାଙ୍ଗକୁ ଧାର୍ମିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ। 9 ଦିନ ମାଉସୀମା ମନ୍ଦିର ରହିବା ପରେ ଶ୍ରୀଜୀଉ ପୁଣି ଫେରି ଆସନ୍ତି ଶ୍ରୀମନ୍ଦିରକୁ। 200 ବର୍ଷର ଏହି ପରମ୍ପରାକୁ ବଜାୟ ରଖିଛନ୍ତି ଈଶ୍ୱରପୁରବାସୀ। ଭଦ୍ରକରୁ ଆସିକି ଦେଖିକି ଯାଏ, ସମସ୍ତେ ଆସନ୍ତି, ବର୍ଷା ହେଉଛି, ରଥ ଟାଣିକି ବହୁତ ମଜା ବି ଲାଗୁଛି, ବହୁତ ଲୋକ ବି ହେଇଛନ୍ତି ଏଇଠି। 200 ବର୍ଷ ପୁରୁଣା ଆମ ଜଗନ୍ନାଥ, କିନ୍ତୁ ଲୋକଙ୍କର ଶ୍ରଦ୍ଧା ଆଶା ଏବେ ବି ମଧ୍ୟ କମି ନାହିଁ, ବହୁତ ଲୋକ ସମାଗମ ହୁଅନ୍ତି ଏଠାରେ, ବହୁତ ମେଳା ପଡ଼େ। ବର୍ଷା 2 ଥର ହେଇଗଲାଣି, ତଥାପି ଲୋକମାନଙ୍କର ଯେଉଁ ଉତ୍ସାହତା ସାମାନ୍ୟତମ ହେଲେ ଉଣା ହେଲେ ଜଣାପଡ଼ୁନି। ଆଚ୍ଛା, ଆମେ ତାପରେ ଜଗନ୍ନାଥ ଆଉ ଗୋଟେ ବିଶେଷତ୍ୱ ହେଲା, ଆମର ଗୋଟେ ଦିନ ଯେଉଁ ଭଗବାନ ଆସି ବାହାରେ ରହନ୍ତି ସେଠି ମଧ୍ୟ ବହୁତ ମେଳା ମହୋତ୍ସବ ଲାଗେ, ଆଉ ବହୁତ ବନ୍ଧୁବାନ୍ଧବ ପ୍ରତ୍ୟେକ ଘରକୁ ଆସିଥାନ୍ତି। ପରିବେଶଟା ପୁରା ଭକ୍ତିପୂର୍ଣ୍ଣ ଭାବେ ଜଣାପଡ଼ୁଛି, ବହୁତ ଭଲ ଲାଗୁଛି। ଲୋକମାନଙ୍କର ସଂଖ୍ୟା କେମିତି ଧୀରେ ଧୀରେ ବଢ଼ି ଚାଲିଛି।